ଭିଡ଼ ହେଇଥିବ କି, କାଳେ କୋଉଠି କୋଉ ଭକ୍ତ ଆସିଥିବ କି? ମହାପ୍ରଭୁ ଆଜି ପ୍ରତୀକ୍ଷା କରିଛନ୍ତି। ପ୍ରକୃତରେ ଜଣେ ମହାନ ସନ୍ଥ ବାବାଜୀ ବାବା ଦୀନବନ୍ଧୁ ଦାସ ମହାରାଜ, ଯେ ଶ୍ରୀଧାମ ବୃନ୍ଦାବନରେ ଜଣେ ଓଡ଼ିଆ ସନ୍ଥ, କିନ୍ତୁ ଭକ୍ତ ଚରିତ ମାଳା ରଚନା କରିଛନ୍ତି। ଯେଉଁ ଭକ୍ତ ଚରିତ ମାଳାରେ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନଙ୍କର କଥା କୁହାଯାଇଛି। ତ ଏ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦିବ୍ୟ ରଥଯାତ୍ରା କାହା ପାଇଁ? ଭକ୍ତ ପାଇଁ। ଏ ଯେଉଁ ବେଶ କାହା ପାଇଁ? ଭକ୍ତ ପାଇଁ। ଇଏ ଲୀଳା କାହା ପାଇଁ? ଭକ୍ତ ପାଇଁ। ଏ ଯାତ୍ରା କାହା ପାଇଁ? ଭକ୍ତ ପାଇଁ। ତେଣୁ ଭକ୍ତ ବନ୍ଧୁ ଭକତ ଭାବରେ ବନ୍ଧା। ତ ଭକ୍ତବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ସଦା ସର୍ବଦା ସେଇ ଭକ୍ତର ଭାବରେ ସେ ବନ୍ଧା। ଏବେ ରଥ ଦେଖୁଛନ୍ତି, ଏପଟେ ଜନସମୁଦ୍ର, ସେପଟେ ଆପଣମାନେ ଦେଖିବେ ମହୋଦଧି, ସେପଟେ ମହୋଦଧି ଯେମିତି ଉଛୁଳୁଛି, ଆଜି ଭକ୍ତମାନଙ୍କର ଜନତା ରୂପୀ ଜନାର୍ଦ୍ଦନଙ୍କର ଏଇ ଯେଉଁ ଭାବ ସମୁଦ୍ର ଆଜି ସେଇଭଳି ଉଛୁଳୁଛି। ମହାପ୍ରଭୁ ଭାବ ସମୁଦ୍ରରେ ନିଜେ ଡଙ୍ଗାରେ ବସିଛନ୍ତି, ତରି ବସିଛନ୍ତି, ତୁ ଏକା ନାଉରିଆ ଅଥଳ କୂଳେ। ଏ ଯେଉଁ ଅଥଳ କୂଳ, ଏ ବଡ଼ଦାଣ୍ଡ ରୂପୀ ମହୋଦଧିରେ ଜଗନ୍ନାଥ ରୂପୀ ଜନାର୍ଦ୍ଦନ ଯେଉଁ ଭୟଙ୍କର ସୃଷ୍ଟି କରିଛନ୍ତି ସ୍ରୋତ, ଯେମିତି ଜଳସ୍ରୋତ ମାଡ଼ି ଆସେ ସେମିତି ସ୍ରୋତ ମାଡ଼ି ଆସୁଛନ୍ତି ଚାରିଆଡ଼ୁ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର କୋଣ ଅନୁକୋଣରୁ, ଭାରତ ବାହାରୁ ସମସ୍ତେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। କାହିଁକି ନା ଏହି ସମୟରେ ଦର୍ଶନ କଲେ ଦୋଳିଚ ଜଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥି ତୁ ବାମନ ଦୃଷ୍ଟିଆ ପୁନର୍ଜନ୍ମ ବିଦ୍ୟତେ। ଏ ମହାପ୍ରଭୁ ଆଉ ଥରେ ପୁନର୍ଜନ୍ମ ନ ହଉ। ସେପଟେ ତାଳଧ୍ୱଜ ରୂପରେ ମହାପ୍ରଭୁ ଲାଙ୍ଗଳିକି ଆମେ ଦର୍ଶନ କରିପାରୁଛେ। ଆହା ବଳିଆର ରୂପ ଶୋଭା, ଆହା କେଡ଼େ ମନ ଲୋଭା। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କାଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା। କାବା ହବା ଯାହାର କାବା ହେଇଯିବା ଉପମା ଦେବାକୁ ଆମ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଏ ମହାପ୍ରଭୁ ଦୁର୍ଭ୍ୟାଂ ସୁବିତ ନାଙ୍ଗଳಂ ସମୁଚଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଭ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚରଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଗଳಂ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳಂ ଭଜେ। ମହାପ୍ରଭୁ ଆରକ୍ତ ନୟନରେ ଚାହିଁଛନ୍ତି ଭକ୍ତ ଜନତାଙ୍କୁ। ଏ ଭକ୍ତମାନେ ରୁହ ରୁହ, ଆରେ ଆଉ ବିଳମ୍ବ ହବନି। ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାଲେ ମୁହିରେ, ପଛରେ ଆସେ କାଳିଆ ଗହଳ ଲଗାଇ। ବଡ଼ ଠାକୁର ବଡ଼ବାଡ଼ର ଶାନ୍ତ, ବଡ଼ବାଡ଼ର ଖାନିଦ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ଆଗକୁ ଟିକେ ଚାଲିଗଲେଣି, ମା ସୁଭଦ୍ରାଙ୍କ ରଥ ମଧ୍ୟ ଆରମ୍ଭ ହେବାକୁ ବସିଲାଣି। ସମସ୍ତଙ୍କର ଚାହାଣୀ, ସମସ୍ତେ ଚାହିଁଛନ୍ତି ନିର୍ବିମେଷ ନୟନରେ ଏଇ ଆଖି ସେଇ ଆଖି, ତୁଚ୍ଛା ଖାଲି ସବୁ ଆଖି ସେଇ କଳା ଆଖି ଏକା ନିଜର। ଯେତେ ଆଖି ଥାଉ କିନ୍ତୁ କାଳିଆ ଆଖିରେ ଥରେ ଆଖି ମିଶିଗଲେ ସତରେ ଆଖିରୁ ଜଳେଇ ଲୁହ। ଥରେ ଯଦି କାଳିଆକୁ କିଏ ଦେଖିଦେଲା, କାଳିଆ ଆଖି ଉପରେ ଟିକେ ଆଖି ପଡ଼ିଗଲା, ତ ଆଖିରୁ ଧାର ଧାର ଲୁହ ଝରିଯାଏ। କାହିଁକି ଅମାନିଆ ଅସୁର ଏଭଳି ହୁଏ ଜାଣି ହୁଏ ନା। କିନ୍ତୁ ପ୍ରଭୁ ସତ କଥା କହିବାକୁ ଗଲେ ଆପଣଙ୍କୁ ଦେଖିଲେ କାହିଁକି ଭକ୍ତମାନଙ୍କର ଭାବ। ଆମେ ଟିକିଏ ପୂର୍ବରୁ ଆମ ପୂଜ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟରେ ଆମେ ମହାପ୍ରଭୁଙ୍କ ରଥ ସମ୍ମୁଖରେ ଥିଲୁ। ଗୋଟିଏ ଭକ୍ତକୁ ଚାହିଁବ ଅନର୍ଗଳ ଭାବରେ, ସେ ପୁଣି ପୋଲିସ ବିଭାଗରେ ଚାକିରି କରିଛନ୍ତି, ମାତ୍ର ଧାର ଧାର କାନ୍ଦୁଛନ୍ତି ମହାପ୍ରଭୁ ଦେଖି। କାହିଁକି ନା ତାଙ୍କର ଭାବରେ ସେ ଦେଖୁଛନ୍ତି ପ୍ରଭୁ ମୋତେ ଏଇଠି ଟିକେ ସବୁବେଳେ ସେବା କରିବାର ସୁଯୋଗ ମିଳୁଥାଉ। ଆଜି କେତେ ସୁନ୍ଦର ଭାବରେ ପୁଷ୍ପରେ ମହାପ୍ରଭୁ ସୁବାସିତ ପୁଷ୍ପ ଅଳଙ୍କାରର ପ୍ରଭୁ ଅଳଙ୍କୃତ ହେଇଛନ୍ତି ବଡ଼ ଠାକୁର। ପୁଷ୍ପର ସୁବାସ, ଶାନ୍ତିର ନିର୍ଯାସ, ଅଧରେ ରହସ୍ୟ ହସ, ଭକ୍ତର ବିଶ୍ୱାସ, ତତ୍ତ୍ୱର ବିଶ୍ୱାସ ବିକାଶ, ଦର୍ଶନେ ଆତ୍ମା ସନ୍ତୋଷ। ଏ ମହାପ୍ରଭୁ ଆପଣଙ୍କ ଦର୍ଶନରେ ଆତ୍ମସନ୍ତୋଷ ଲାଭ କରୁଛି। ଯେଉଁ ଭକ୍ତଟି ଯାଇପାରୁନି ଆପଣଙ୍କର ହିଁ ଅପରୂପ ଦର୍ଶନ କରି ଅପଲକ ନୟନରେ ନିର୍ବିମେଷ ନୟନରେ ଭକ୍ତ ଧକ୍କା ଖାଇଲେ ମଧ୍ୟ ତା ମନରେ ଦୁଃଖ ନାହିଁ। ଯଦି କେହି ପୋଲିସ ବିଭାଗ ତାଙ୍କୁ ତଡ଼ି ଦେଉଯାଏ ସାଡ଼କୁ ଯାଅ, ତଥାପି ଭକ୍ତର ମନରେ ଖାତିରି ନାହିଁ। ସେ ପାହାଡ଼ଟିଏ ଖାଇ, ତେଲାଟିଏ ଖାଇ, ଧକ୍କାଟିଏ ଖାଇ, ଗାଳି ଟିକେ ଶୁଣି ତଥାପି ଚାହିଁ ଦେଉଛି, କାଳିଆ ଆଖିକୁ ଟିକେ ଚାହିଁ ଦେଉଛି। ପ୍ରଭୁ ଏମାନଙ୍କ ସାଙ୍ଗରେ ମୋର କ'ଣ, ମୁଁ ତ ଆପଣଙ୍କୁ ଦେଖିବାକୁ ଆସିଛି, ତ ମୋତେ ଯାହା ମିଳୁ ଯେମିତି ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନିନେତ୍ର ପଖାଳିବା। ସେଠି ଭକ୍ତ ଲେଖିଛନ୍ତି ଯେ ମାଡ଼ ଖାଇଲେ ସହିବା, ସହିବା ପଛେ କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ିକିରି ଆମେ ଯିବା ନାହିଁ। ତେଣୁ ଏଇ ମହାପ୍ରଭୁ ସେଇ ଯେଉଁ ଏଇ ଯେଉଁଠି ତିନୋଟି ଠାକୁର ଆମର ଅଛନ୍ତି, ବେଦତ୍ରୟୀ ମଧ୍ୟ କୁହାଯାଏ। ରଥ ନିକଟକୁ ଗଲେ ଯଦି ରଥର ଛାଇ ପଡ଼ିଯାଏ, ଆମର ପଣ୍ଡିତ ସୂଚନା ଦେଉଥିଲେ, ପ୍ରକୃତରେ ଏ ଛାଇ ଯାହା ଉପରେ ପଡ଼ିଯାଏ ତାକୁ ଆଉ ପୁନର୍ଜନ୍ମ ହୁଏ ନା, ତାର କୋଟିଏ ଜନ୍ମର ଯେଉଁ ପାପ, ଯେଉଁ ଦୁଷ୍କୃତି ଅଛି ତାହା ନଷ୍ଟ ହେଇଥାଏ। ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହିଳମମେବ ବା ବୈକୁଣ୍ଠ ନାମ ଗ୍ରହଣା ଅଶେଷାଦ ହରଂ ବିଭୁ। ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ ବା ପରିହାସରେ ହଉ, ଖେଳାରେ ହଉ ବା ଅବହେଳାରେ ହଉ, ଯଦି ମହାପ୍ରଭୁଙ୍କର ନାଁଟା ପାଟିରୁ ଉଚ୍ଚାରଣ ହେଇଗଲା, ବୈକୁଣ୍ଠଙ୍କର ନାଁଟି ପାଟିରୁ ଉଚ୍ଚାରଣ ହେଇଗଲା, ଅଶେଷ ଅଘ ହରଂ ବିଭୁ, ଅଶେଷ ପାପ ନଷ୍ଟ ହେଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ରଥ ନିକଟକୁ ଯେଉଁମାନେ ଗମନ କରୁଛନ୍ତି ଏହି ମହୋତ୍ସବ ଦର୍ଶନ କରିବା ପାଇଁ, ଦେଖୁଛି ତା ଭିତରେ ଅନେକ କଥା ଚାଲିଛି। କିଏ ଗୀତ ଗାଉଛନ୍ତି, କିଏ ନୃତ୍ୟ କରୁଛନ୍ତି, କିଏ କରତାଳି ମାରୁଛନ୍ତି। ବିଦେଶରେ ଲୋକମାନେ ଆମେ ଦେଖୁଛୁ ଛାତ ଉପରେ ବସି ଅଶ୍ରୁମୋଚନ କରୁଛନ୍ତି ମହାପ୍ରଭୁ ଦର୍ଶନ କରି। ଆମେ ଯେଉଁମାନଙ୍କୁ ବିଧର୍ମୀ ବୋଲିକିରି କହୁଛୁ, ସେମାନେ ଅନ୍ତତଃ ସନାତନ ଧର୍ମ ଭିତରେ ନୁହନ୍ତି, କିନ୍ତୁ ଆଶ୍ଚର୍ଯ୍ୟ, ସେମାନଙ୍କ ଆଖିରୁ ନିର୍ନିମେଷ ନୟନରେ ସେମାନେ ଚାହିଁଛନ୍ତି, ଅପଲକ ନୟନରେ ଚାହିଁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ଆମକୁ ତ ସେଇ ଦେଶରେ ଜନ୍ମ ଦେଲେ, ତ ଅନ୍ୟ ଧର୍ମରେ ଜନ୍ମ ଦେଲେ, ଆମେ ତ ଶ୍ରୀମନ୍ଦିରକୁ ଯାଇପାରୁନୁ। ଏ ଅନ୍ତତଃ ବର୍ଷକୁ ଗୋଟିଏ ଦିନ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଆପଣଙ୍କର ରଥ ଉପରେ ଟିକେ ଆପଣଙ୍କୁ ଦେଖିଦେଲେ ଆମର ମନ ପୁରି ଯାଉଛି, ହୃଦୟ ପୁରି ଯାଉଛି। ମହାପ୍ରଭୁ ନିଜେ ମନୋହର ଚନ୍ଦ୍ରାଚଳ ଶୋଭିତ ହେଇଛି ଦେଖନ୍ତୁ ରଥ ଉପରେ। କେକେରେ ମଣ୍ଡଳ, ମାଳା, ମାଲ୍ୟ, ଚାମର ସବୁ ସେବା, ଚାମର ମଧ୍ୟ ଲାଗିଛି ରଥ ଦିହରେ। ଆପଣ ଦେଖିବେ ରଥ ଦିହରେ ସବୁ ସୁଶୋଭିତ ଚାମର ମଧ୍ୟ ଲାଗିଛନ୍ତି। ତେଣୁ ମହାପ୍ରଭୁ ନିଜେ ଏଇ ଯେଉଁ ଲୀଳା କରୁଛନ୍ତି, କେବଳ ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ଶୋଭାବାତ ଦାରୁରୂପମ ହି ପରବ୍ରହ୍ମ ଦିବ୍ୟତେ। ଦେଖନ୍ତୁ ରାଜରାସ୍ତା କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ଦ୍ୱାରା, ଆରକ୍ଷୀ ବାହିନୀ ଦ୍ୱାରା ପରିଷ୍କାର କରି ମହାପ୍ରଭୁଙ୍କ ରଥ ଆଗେଇ ନେବା ପାଇଁ ରାସ୍ତା ପରିଷ୍କାର କରି ଦିଆଯାଉଛି। କାଳେ କୌଣସି ଭକ୍ତ ଦେହ ଅସୁସ୍ଥ ହେବ, ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ପ୍ରସ୍ତୁତ ହେଇ ରହିଛନ୍ତି। ସେମିତି ହେବା ସ୍ୱାଭାବିକ କଥା। ଯେଉଁଠି ଲକ୍ଷ ଲକ୍ଷ ଲୋକମାନେ ଭକ୍ତମାନେ ରୁଣ୍ଡୀଭୂତ ହେଇଛନ୍ତି, ସେଠି ହେବାକୁ ସ୍ୱାଭାବିକ କଥା। ତେଣୁ ଭକ୍ତମାନେ ବ୍ୟାକୁଳ ନୟନରେ ଚାହିଁଛନ୍ତି, କିଏ ଭାବରେ ହଉ, କିଏ ଅଭାବରେ ହଉ, କିଏ ପ୍ରେମରେ ହଉ, ତା ଭିତରେ ପ୍ରେମ ଥାଉ କି ନଥାଉ, ଯିଏ ବି ଥରେ ଆସି ହାତ ଟେକି ଦେଇଛି, ଜୟ ଜଗନ୍ନାଥ କହିଦେଇଛି, ହା ହା, ଆପଣମାନେ ଦେଖିପାରୁଛନ୍ତି ଅଗଣିତ ଜନତା, କୋଟି କୋଟି ଜନତା ରୂପୀ ଜନାର୍ଦ୍ଦନ, ମାନବ ରୂପୀ ମାଧବ, ନର ରୂପୀ ନାରାୟଣ, ଆଜି ନର ଆଉ ନାରାୟଣଙ୍କ ସହିତ ମିଳନ ହେଉଛି, ଭକ୍ତ ଭଗବାନଙ୍କ ସହିତ ମିଳନ ହେଉଛି। ଏଇ ଯେଉଁ ମିଳନ, ଏଇ ତ ହେଉଛି ରାସ।